ଗାଁ ଗହଳିରେ ଲୋକମାନଙ୍କୁ ସ୍ୱାସ୍ଥ୍ୟ ସଚେତନତାର ବାର୍ତ୍ତା ଯୋଗାଇବା ପାଇଁ ସରକାର ପାଲା ମାଧ୍ୟମରେ ଏକ ସୁନ୍ଦର ପରିକଳ୍ପନା କରିଛନ୍ତି। ଆନନ୍ଦପୁର ସବ୍ ଡିଭିଜନରୁ ଆଜି 11 ପାଲା ଦଳ ସେମାନଙ୍କର ଧନ୍ୟବାଦ ପାଲା ପରିବେଷଣ ପାଇଁ ଏକ ଅଡିସନ୍ ଟେଷ୍ଟ ଫକୀରପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ହୋଇଥିଲା। ଏଥିରେ ଚୟନକର୍ତ୍ତା ରୂପେ ସ୍ୱାସ୍ଥ୍ୟକେନ୍ଦ୍ର ଅଧିକାରୀ ଦେବଜିତ ପରିଡ଼ା, BDO ସୁବ୍ରଭଳା ବେହେରା, PAGO ଶଶିରେଖା ଦାସ, WEO ଆଲୋକ କୁମାର ମାଝୀ ଉପସ୍ଥିତ ଥିଲେ। କାର୍ଯ୍ୟକ୍ରମକୁ ସହଯୋଗ କରିଥିଲେ ଜଳଧର କହି, ଅଭିନନ୍ଦ ଜେନା, ମାନସ ସାହୁ, ପ୍ରଶାନ୍ତ ବେହେରା, କେନ୍ଦୁଝର ଆନନ୍ଦପୁରରୁ ସତ୍ୟନ୍ଦ୍ର ଦାସଙ୍କ ରିପୋର୍ଟ।